ବର୍ଷା ଦିଦି, ତମେ ଜାଣିଛ ନା ମୁଁ ତମର ବହୁତ ବଡ଼ ଫ୍ୟାନ। ବୁଝିଲ, ମୁଁ ତମକୁ ବହୁତ ବେଳେ ଫଲୋ କରେ। ତମେ କାଳେ ବହୁତ ଟେନସନରେ ରହୁଛ ଆଜିକାଲି ମତେ ଲାଗୁଛି। ମୁଁ ଟେନସନରେ ରହିଲି କି ନ ରହିଲି, ତୋର କିଏ ଏତେ କଥା ବୁଝିବାକୁ? ତୁ କିଏ ମୋ ନାଁରେ ଏତେ କଥା ବୁଝିବାକୁ? ବୁଝିଲୁ ଏଲିନା, ଯେତିକିରେ ରହିବା ପିଲାର ବହୁତ କଥା କହିଲୁଣି ତୁ ଏବେ। ମୋର ସେ ଫ୍ୟାନ ମ୍ୟାନ କିଛି ଦରକାର ନାହିଁ, ବୁଝିଲୁ। ମୋ ଘରେ ବହୁତ ଫ୍ୟାନ ଅଛି ହେଲା। ହକ ହଉ ବର୍ଷା ଦିଦି, ତମେ ରାଗି ଯାଉଛ କଣ ଏତେ ଶୀଘ୍ର? ମୁଁ କିଛି ଖରାପ କହିଲି କି? ଅନୁଭବ ଭାଇ ଏବେ କଣ କରୁଛନ୍ତି ଘରେ? ତାଙ୍କ କଥା ଟିକେ କୁହ। ତୁ ବହୁତ କଥା କହୁଛୁ ବୁଝିଲୁ। ତାଙ୍କ କଥା ପଚାରିବାକୁ ସାହସ କେମିତି ହେଲା ତୋର? ବୁଝିଲୁ, ତୋ ଚ ଖସେଇଦେବି ମୁଁ। ଆଉ ଥରେ ବି ଯଦି ତୁ ତାଙ୍କ ନାଁ ଧରିଛୁ, ତମ ସରପଞ୍ଚ ପାଖରେ କହିମି, ରାତିକି ଯିମି ଗୋଟେ ଫାଇସଲା କରିକି ଆସିମି, ବୁଝିଲୁ। ଆଉ ଥରେ ବି ତୁ ତାଙ୍କ ନାଁ ଧରିବାକୁ ସାହସ କରିବୁନି। ହକ ହଉ ବର୍ଷା ଦିଦି, ତମେ ଏତେ ରାଗୁଛ କାହିଁକି? ରାଗିଲେ ଲାଭ ବା କଣ? ବର୍ଷା ଦିଦି, ତମେ ଗୋଟେ କାମ କର, ମୁଁ ଗୋଟେ ଫିଲ୍ମ ଖୋଲୁଛି, ନୂଆ ଫିଲ୍ମ, ବୁଝିଲ। ସେଇଥିରେ ଅନୁଭବ ଭାଇ ଦରକାର ହଉଛନ୍ତି। ତମେ 5-6 ଦିନ ପାଇଁ ଅନୁଭବ ଭାଇଙ୍କି ଟିକେ ଛାଡ଼, ଆମେ ଟିକେ ଫିଲ୍ମ ଗୋଟେ କରୁ। ଏଲିନା, ତୁ ବହୁତ ବଡି ବଡି କଥା କହୁଛୁ ବୁଝିଲୁ। ଏଇ ସାଙ୍ଗେ ଗିଅଣା ଶୁଣିବୁ ମୋ ଠାରୁ। ମୁଁ କିଛି କହୁନେଇ ବୋଲି ତୁ କଣ ଭାବିଛୁ ମନେ ମନେ? ଯୋଉ ହିରୋଇନ, ଶଳା ଆଜିକା ହିରୋଇନ ହେଇକି ମୋ ସାଙ୍ଗରେ ଟକ୍କର ଦଉଛୁ। ମୋ ସ୍ୱାମୀକି ତୁ ଡାକୁଛୁ ଫିଲ୍ମ କରିବାକୁ। ହକ ହଉ ସରି ବର୍ଷା ଦିଦି, ଆଉ କେବେ ଏମିତି ଭୁଲ ହବ ନାହିଁ। ମୁଁ ଟିକେ ମଜା କରୁଥିଲି, ବେଶୀ ମଜାକ ହେଇଗଲା, ଭୁଲ ହେଇଯାଇଛି ମୋର।